ଅଳ୍ପରେ ଅଳ୍ପ ବିଷୟ ପୁଣ୍ୟର ପ୍ରଭାବ। ଅନେକ ବର୍ଷ ତଳେ ଜଣେ ଧର୍ମଜ୍ଞ ରାଜା ଥିଲେ। ପୂର୍ବଜନ୍ମରେ ମୁଁ ଏପରି କି ପ୍ରକାର ପୁଣ୍ୟ ଅର୍ଜନ କରିଥିଲି ଯେ ଆଜି ମୋତେ ଏତେ ସୁଖ ଶାନ୍ତି ଆନନ୍ଦ ମିଳୁଛି। ଏହି କଥା ଜାଣିବା ପାଇଁ ସେ ଜ୍ୟୋତିଷମାନଙ୍କୁ ଡାକିଲେ। ସେମାନଙ୍କୁ କହିଲେ, ମୋ ପୂର୍ବଜନ୍ମ ବିଷୟରେ ଯିଏ ଠିକ୍ କଥା କହିପାରିବ ତାର 5 ପୁରୁଷ ପାଇଁ ଯେତେ ଧନ ଦ୍ରବ୍ୟ ଦରକାର ତାକୁ ଦିଆଯିବ। ଏକଥା ଶୁଣି ଜ୍ୟୋତିଷମାନେ କହିପାରିବେନି ବୋଲି ରାଜାଙ୍କୁ ଜଣାଇଦେଲେ। ରାଜାଙ୍କ ମନ ଦୁଃଖ ହୋଇଗଲା। ଏପରି କିଛି ଦୂର ଯିବା ପରେ ଜଣେ ବ୍ରାହ୍ମଣ ବୁଢ଼ା ରାଜାଙ୍କ ପାଖକୁ ଗଲା। ବୃଦ୍ଧ ବ୍ରାହ୍ମଣ ଅତି ଦରିଦ୍ର ଥିଲା। ସେ ରାଜାଙ୍କୁ କହିଲା, ମହାରାଜ, ମୁଁ ଆପଣଙ୍କ ପୂର୍ବଜନ୍ମ କଥା କହିପାରିବି ନାହିଁ, କିନ୍ତୁ ଏହା ଜାଣିବା ପାଇଁ ଆପଣଙ୍କୁ ବାଟ ବତାଇ ଦେବି। ରାଜା କହିଲେ, ହେଉ, ବାଟ ବତାନ୍ତୁ, ମୁଁ ଆପଣଙ୍କୁ ପୁରସ୍କାର ନିଶ୍ଚିତ ଦେବି। ଏହା ଶୁଣି ବୃଦ୍ଧ କହିଲା, ଆପଣଙ୍କ ଗୁହାଳରେ ଜଣେ ଅନ୍ଧ ଗଉଡ଼ ଅଛି। ସେହି ଗଉଡ଼କୁ ପଚାରିଲେ ସେ ଆପଣଙ୍କୁ ଯଥାର୍ଥ ଉତ୍ତର ଦେଇପାରିବ। ରାଜା ଏକାନ୍ତରେ ସେହି ଅନ୍ଧ ଗୋପାଳକୁ ପୂର୍ବଜନ୍ମ ବୃତ୍ତାନ୍ତ କହିବାକୁ ଅନୁରୋଧ କଲେ। ଅନ୍ଧ ଗୋପାଳ କହିଲା, ମହାରାଜ, ମୁଁ ସେ କଥା କହିପାରିବି ନାହିଁ, ତେବେ ଆମ ରାଜ୍ୟ ସୀମାରେ ବାହାରେ ଅମୁକ ଜାଗାରେ ଗୋଟିଏ ପିଶାଚିନୀ ଅଛି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ। ରାଜା ସେହି ପିଶାଚିନୀ ପାଖକୁ ଗଲେ ଓ ତାଙ୍କର ପୂର୍ବଜନ୍ମ କଥା କହିବାକୁ ଆଦେଶ ଦେଲେ। ପିଶାଚିନୀ ଥରଥର କଣ୍ଠରେ କହିଲା, ରାଜନ୍, ମୁଁ ଆପଣଙ୍କର ତେଜରେ ବର୍ତ୍ତମାନ ଛଟପଟ ହେଉଛି। ମୋତେ ଆପଣ ଦେଖିପାରିବେ ନାହିଁ। ଆପଣଙ୍କର ମୁଖ୍ୟମନ୍ତ୍ରୀ ମହାଶୟ ଜଣେ ଧର୍ମାତ୍ମା ପୁରୁଷ। ତାଙ୍କର 7 ବର୍ଷ ବୟସରେ ଗୋଟିଏ ଝିଅ, ସେ ଆପଣଙ୍କୁ ଯଥାର୍ଥ ଉତ୍ତର ଦେଇପାରିବ। ପିଶାଚିନୀ ଠାରୁ ବିଦାୟ ନେଇ ପରଦିନ ରାଜା କହିଲେ, ଆପଣଙ୍କର ଗୋଟିଏ 7 ବର୍ଷର ଝିଅ ଅଛି? ମହାମନ୍ତ୍ରୀ ହଁ କରିବା ମାତ୍ରେ ତାହା କହିଲେ, ମୁଁ ତା ସହିତ କଥା ହେବାକୁ ଇଚ୍ଛା କରୁଛି। ଏକାନ୍ତରେ ଗୋଟିଏ ଘରେ କଥା ହେବି, ତାର ବ୍ୟବସ୍ଥା କରନ୍ତୁ। ମହାମନ୍ତ୍ରୀ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଜାଙ୍କ ଆଦେଶ ପାଳନ କଲେ। ଗୋଟିଏ ଘରକୁ ମନ୍ତ୍ରୀଙ୍କ ଝିଅକୁ ଅଣାଗଲା। ମହାରାଜା ସେହି ଝିଅ ପାଖକୁ ଗଲେ ଓ ତାକୁ ପଚାରିଲେ, ବଡ଼ ବଡ଼ ଜ୍ୟୋତିଷମାନେ ଯାହା ଜାଣିପାରି ନାହାନ୍ତି, ତୁ ଆମର କୁନି ଝିଅଟେ ସବୁ ଜାଣିପାରିଛୁ। ମୋତେ କହ, ପୂର୍ବଜନ୍ମରେ ମୁଁ କି ପ୍ରକାର ପୁଣ୍ୟ ଅର୍ଜନ କରିଥିଲି ଯେ ଆଜି ମୋତେ ଏତେ ସୁଖ ସମୃଦ୍ଧି ପାଇଛି? ମନ୍ତ୍ରୀଙ୍କ ଝିଅ କହିଲା, ମହାରାଜ, ପୂର୍ବଜନ୍ମରେ ଆପଣ ଜଣେ ଶ୍ରେଷ୍ଠ ଅତିଥି ସେବାକାରୀ ବ୍ରାହ୍ମଣ ଥିଲେ। ମଧୁକାରୀ ଭିକ୍ଷାରେ ଆପଣ ଯାହା ପାଉଥିଲେ ତହିଁରେ ଅତିଥି ସେବା କରୁଥିଲେ ଓ ପରିବାର ପୋଷଣ କରୁଥିଲେ। ଆପଣ ଏକ ଛୋଟ ଚାଳ ଘରେ ରହୁଥିଲେ ଓ ସର୍ବଦା ଭଗବତ ପାରାୟଣ କରୁଥିଲେ। ଥରେ 7 ଦିନ ଧରି ଲଗାତାର ବର୍ଷା ହେଲା। ଆପଣ ଭିକ୍ଷା କରିବାକୁ ଯାଇପାରିଲେ ନାହିଁ। ସେହି 7 ଦିନ ଆପଣ ଓ ଆପଣଙ୍କ ପରିବାର ଉପବାସରେ ଥିଲେ। 8ମ ଦିନ ଆପଣ କିଛି ଭିକ୍ଷା ସଂଗ୍ରହ କରି ଆଣିଲେ। ତହିଁରେ ଭୋଜନ ପ୍ରସ୍ତୁତ ହେଲା। 4ଟି କଦଳୀ ପତ୍ରରେ ଭୋଜନ ପରସା ହେଲା। ଆପଣ ହାତ ଗୋଡ଼ ଧୋଇ ଆସିବା ପାଇଁ ଉଠିଗଲେ। ଏହି ସମୟରେ 2 ଜଣ କଳା ମୁଚୁମୁଚୁ ଅନାହାରୀ ଭିକ୍ଷୁକ ଆପଣଙ୍କ ଘର ଆଡ଼କୁ ଆସୁଥିଲେ। ସେମାନଙ୍କୁ ଦୂରରେ ଦେଖି ଆପଣଙ୍କ ସ୍ତ୍ରୀ ଓ ପୁଅ 2ଟି ପତ୍ର ଧରି ଘର ଭିତରେ ଲୁଚାଇ ଦେଲେ। ସେମାନେ ଆପଣଙ୍କ ଦାନୀପଣ ଜାଣିଥିଲେ। ଆପଣ ସମସ୍ତଙ୍କ ଖାଦ୍ୟ ଆଗନ୍ତୁକ ଭିକ୍ଷୁକଙ୍କୁ ଭୋଜନ ନିମନ୍ତେ ଦେଇଦେବେ, ଏହା ସେମାନେ ଜାଣିଥିଲେ। ସେତେବେଳେ 2ଟି କଦଳୀ ପତ୍ରରେ ଖାଦ୍ୟ ଥିଲା। ତାହା ସେହି ଭିକ୍ଷୁକକୁ ବଢ଼ାଇ ଦେଲା। ମାତ୍ର ଭିକ୍ଷୁକ 2ଙ୍କ ଅନୁରୋଧରେ ସେହି 2 ପତ୍ରର ଭୋଜନ 4 ଭାଗ କରାଗଲା। ସେମାନେ 2 ଭାଗ ଭୋଜନ ପାଇଁ ପରମ ସନ୍ତୁଷ୍ଟ ହୋଇ ଚାଲିଗଲେ। ଏହାପରେ ଆପଣ ଓ ଆପଣଙ୍କ ବୋହୂ ଅନ୍ୟ 2 ପତ୍ରର ଖାଦ୍ୟ ଭୋଜନ କଲେ। ଯେଉଁ ଭିକ୍ଷୁକ 2 ଆସିଥିଲେ ସେମାନଙ୍କ ଜାତି ଗୋତ୍ର ଆପଣ କିଛି ଜାଣିନଥିଲେ, କିନ୍ତୁ ଆପଣ ଜାଣିଥିଲେ ଯେ ସେ ଚଣ୍ଡାଳ ହେଉ ଅଥବା ବ୍ରାହ୍ମଣ, ତାର ଅନ୍ତରାତ୍ମାରେ ଜଗତ ନିୟନ୍ତା ପରମେଶ୍ୱର ଅଛନ୍ତି। ଆପଣଙ୍କ ଦତ୍ତ ଭୋଜନରେ ସେମାନେ ପ୍ରସନ୍ନ ହୋଇଥିଲେ। ସେମାନଙ୍କର ଅନ୍ତରାତ୍ମା ପ୍ରସନ୍ନ ହୋଇଥିଲା, ଅର୍ଥାତ୍ ପରମେଶ୍ୱର ଅଚ୍ୟୁତ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ଆପଣ ତ ଦାନ ପୁଣ୍ୟ କରୁଥିଲେ, ସାଧୁ ସେବା କରୁଥିଲେ, ଫଳରେ ପରମେଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଅଧିକାରୀ ହୋଇଥିଲେ। ସେହି ଅନନ୍ତପୁରର ପୁଣ୍ୟରେ ପ୍ରଭାବରେ ଆପଣ ଏହି ଜନ୍ମର ଅମାପ ସୁଖ ଓ ସମୃଦ୍ଧି, ଯଶ ଓ ଖ୍ୟାତି ପାଇଛନ୍ତି। ମନ୍ତ୍ରୀଙ୍କ ଝିଅଟିର କଥାରେ ମହାରାଜା ଭାରି ଖୁସି ହୋଇଗଲେ। ସେ ପୁଣି କହିଲେ, ଆଚ୍ଛା, କହିପାରିବୁ କି ମୋର ପୂର୍ବଜନ୍ମର ନିଷ୍ଠୁରୀ ପତ୍ନୀ, ଧର୍ମାନ୍ଧ ପୁଅ ଓ ଧର୍ମପ୍ରାଣ ବୋହୂ ଏବେ କେଉଁଠି ଅଛନ୍ତି? ଝିଅଟି ହସି ହସି କହିଲା, ମହାରାଜ, ଆପଣ ଯେଉଁ ଅନ୍ଧ ଗୋପାଳ ଠାରୁ ପିଶାଚିନୀର
ଠିକଣା ପାଇଲେ ସେ ହେଉଛି ଆପଣଙ୍କ ପୁଅ ଓ ପିଶାଚିନୀ ହେଉଛି ଆପଣଙ୍କ ପୂର୍ବଜନ୍ମର ନିଷ୍ଠୁରୀ ପତ୍ନୀ। ରାଜାଙ୍କ ପୂର୍ବଜନ୍ମର ବହୁ କଥା ଆଉ ପଚାରିବାକୁ ମନ ହେଲା ନାହିଁ। ସେ ଜାଣିଗଲେ ଯେ ଏହି 7 ବର୍ଷର ଝିଅଟି ହେଉଛି ତାଙ୍କର ଧର୍ମସାକ୍ଷୀ ବୋହୂ। ପୂର୍ବଜନ୍ମ ପୁଣ୍ୟର ଫଳ ବଳରେ ଏହି ଜନ୍ମରେ ଲୋକମାନେ ସମୃଦ୍ଧିଶାଳୀ ହୋଇଥାନ୍ତି। ଏହି ଜନ୍ମରେ ପୁଣ୍ୟ ଅର୍ଜନ କଲେ ପର ଜନ୍ମରେ ଆମକୁ ତାହା ଅବଶ୍ୟ ମିଳିବ। ଏଥର ରାଜା ପ୍ରସନ୍ନତାର ସହିତ ମହାମନ୍ତ୍ରୀଙ୍କୁ ଆଦରରେ ପାଖକୁ ଡାକି କହିଲେ, ମହାମନ୍ତ୍ରୀ, ଆପଣ ଧନ୍ୟ। ମୋତେ ପ୍ରଚୁର ଭୋଗବିଳାସର ସୁଯୋଗ ମିଳିଲା। ମୁଁ ସୁଖ ସମୃଦ୍ଧିରେ ବୁଡ଼ି ରହିଲି। ସମସ୍ତ ପ୍ରକାର ଭୋଗ ଉପଭୋଗ କରିବାରେ ଲାଗିଲି। ମୋର ବୁଦ୍ଧି ସ୍ଥୂଳ ହୋଇଗଲା। ମୁଁ ମୋର ପୂର୍ବଜନ୍ମ କଥା ମନେ ପକାଇ ପାରିଲି ନାହିଁ। ଆପଣଙ୍କର ଏହି ଝିଅକୁ ଦେଖନ୍ତୁ। ଭୋଗବିଳାସର ପ୍ରଭାବ ତା ଉପରେ ଆଦୌ ପଡ଼ିନାହିଁ। ତେଣୁ ତା ପୂର୍ବଜନ୍ମର ସ୍ମୃତି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ କଥା ତାର ମନେ ଅଛି। ପୂର୍ବଜନ୍ମର କଥା ଜାଣିପାରିବାର ଜ୍ଞାନ ସେହି ଚିଦାନନ୍ଦ ଚୈତନ୍ୟ ସମସ୍ତଙ୍କ ପାଖରେ ଥାଏ। ମାତ୍ର ସାଂସାରିକ ଭୋଗବିଳାସ ଆମର ମନ ଓ ବୁଦ୍ଧିକୁ ସ୍ଥୂଳ କରିଦିଏ। ଫଳତଃ ଆମର ସ୍ମୃତି ବିସ୍ମୃତ ହୋଇଯାଏ। ଆମେ ଯଦି ପିଲାଦିନୁ ଯୋଗ ଆଡ଼କୁ ଯାଇଥାନ୍ତେ, ଧ୍ୟାନ ଧାରଣା ସମାଧି ଆଦି କରି ଆମର ମନ ବୁଦ୍ଧିକୁ ସୂକ୍ଷ୍ମ କରିପାରିଥାନ୍ତେ, ତେବେ ଆମେ ବି ଆମର ପୂର୍ବଜନ୍ମ ବିଷୟରେ ଜାଣିପାରନ୍ତେ। ଅନେକ ଦିନ ଧରି ଯୋଗ ଜପ ସାଧନା କରିଥିବା ଯୋଗୀମାନେ ଏହି କାରଣରୁ ପୂର୍ବଜନ୍ମର କଥା ଜାଣିପାରନ୍ତି ଓ କହିପାରନ୍ତି।